ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ବହିର ଦଶମ ଅଧ୍ୟାୟ। ବିଷୟ ନାଁ ହେଉଛି ଆମ ସ୍ୱାଧୀନତା ଆନ୍ଦୋଳନ। ଆମ ସ୍ୱାଧୀନତା ଆନ୍ଦୋଳନ କ'ଣ ପାଇଁ କି ଆମେ ତାହେଲେ ସ୍ୱାଧୀନତା ଆନ୍ଦୋଳନ କଲୁ? କ'ଣ ପାଇଁ କି ନା ଆମେ ପରାଧୀନ ହେଲୁ। ଆମକୁ ପରାଧୀନ କଲା କିଏ? ଇଂରେଜମାନେ କଲେ। ପ୍ରଥମେ ଇଂରେଜମାନେ 1600 ମସିହାରେ ଆମ ଭାରତରେ କ'ଣ କଲେ ନା ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ପ୍ରତିଷ୍ଠା କଲେ। କେଉଁ ମସିହା? 1600 ମସିହାରେ। ସେମାନେ କ'ଣ କଲେ ନା ବାଣିଜ୍ୟ କରିବା ହେଉଛି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମ ଦେଶକୁ ଆସିଥିଲେ କ'ଣ ପାଇଁ? ବାଣିଜ୍ୟ କରିବା ପାଇଁ। କିନ୍ତୁ ସେମାନେ ଧୀରେ ଧୀରେ କ'ଣ କଲେ ନା ବମ୍ବେ ଆଉ କୋଲକାତା ଠାରେ ସେମାନେ ବାଣିଜ୍ୟ କୋଠିମାନ ବି ସ୍ଥାପନ କରିଛନ୍ତି। ତାପରେ ତାଙ୍କୁ ପ୍ରଥମେ କିଏ ବ୍ୟବସାୟ ଆରମ୍ଭ କରିବାକୁ ଅନୁମତି ଦେଇଥିଲେ? ତାହେଲେ ମୋଗଲ ସମ୍ରାଟ ଜାହାଙ୍ଗୀର ପ୍ରଥମେ ସୁରଟ ଠାରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଅନୁମତି ଦେଇଥିଲେ। ତାପରେ ଏଠି ଗୋଟେ ଦେଇଛି ଭାରତ ମାନଚିତ୍ର। ତାହେଲେ ସେ କହିଛି ଜଳଭାଗ କେଉଁଠି ସବୁ ଲାଗିକି ରହିଛି, ଆ ଭିତରେ ବମ୍ବେ କେଉଁଠି ଅଛି, କୋଲକାତା କେଉଁଠି ଅଛି। ଆମେ ଦେଖୁଛେ ଆମେ ଓଡ଼ିଶା, ଓଡ଼ିଶା ଉପରକୁ ଅଛି ଆମର ଗୋଟେ ଦୁଇଟା ଉପରକୁ ଅଛି କୋଲକାତା, ଏପଟେ ଆମର ଅଛି ମୁମ୍ବାଇ, ତାପରେ ତଳେ ଆମର ରହିଛି ଭାରତ ମହାସାଗର, ଏପଟେ ବଙ୍ଗୋପସାଗର, ଏପଟେ ଆରବ ସାଗର ରହିଛି। ତାପରେ ଆମେ ନେକ୍ସଟ ପେଜକୁ ଯିବା। ବାଣିଜ୍ୟ ବ୍ୟବସାୟ କରି ଇଂରେଜମାନେ ଭାରତରୁ ପ୍ରଭୂତ ଧନ ରୋଜଗାର କଲେ। ସେମାନେ କ'ଣ କଲେ? ଭାରତରୁ ବହୁତ ଧନ ରୋଜଗାର କଲେ। କିନ୍ତୁ ତାଙ୍କର ମନ ହେଲା କ'ଣ ନା ଭାରତର ସବୁ ଧନ ଲୁଟି ନେଇକି ତାଙ୍କ ଦେଶକୁ ସେମାନେ ପଳେଇବେ। ତ ସେମାନେ ସେଇ ଚେଷ୍ଟା କଲେ। ଆମ ଦେଶରେ ଥିବା ଅଧିକାଂଶ ଲୋକଙ୍କ ମଧ୍ୟରେ ଏକତା ନାହିଁ ବୋଲି ସେମାନେ ଦେଖିଲେ। ସେମାନଙ୍କୁ ଶାସନ କରୁଥିବା ରାଜା ମହାରାଜାଙ୍କ ମଧ୍ୟରେ ସବୁବେଳେ କଳିକଜିଆ ଲାଗି ରହିଛି। କେହି କେହି ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବି ଅନୁରୋଧ କଲେ। ଏପରି ଅବସ୍ଥା ଇଂରେଜମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା। ସେମାନେ ଏପରି ସୁଯୋଗକୁ ହାତଛଡ଼ା କଲେ ନାହିଁ। କୂଟ କପଟ ନୀତି ଅନୁସରଣ କରି ରାଜାମାନଙ୍କୁ କ୍ରମଶଃ ଦୁର୍ବଳ କରି ପକାଇଲେ। କେତେକଙ୍କୁ ମଧ୍ୟ ଯୁଦ୍ଧରେ ହରାଇଲେ। କ୍ରମେ ସେମାନଙ୍କ ଶାସନରେ ହସ୍ତକ୍ଷେପ କରି ସେମାନଙ୍କ ରାଜ୍ୟକୁ ଅଧିକାର କଲେ ଓ ଶାସନ କଲେ। ଅନ୍ୟ ରାଜ୍ୟଗୁଡ଼ିକ ଦଖଲ କରି ସମ୍ପୂର୍ଣ୍ଣ ଭାରତକୁ ଶାସନ କରିବାକୁ ଲାଗିଲେ। ଫଳରେ ଆମେ ଏଇଠୁ ହିଁ ପରାଧୀନ ହେଲୁ ଆଉ ସ୍ୱାଧୀନତା ହରାଇଲୁ। ସେମାନେ କ'ଣ କଲେ? ପ୍ରଥମେ କୂଟ କପଟ ନୀତି ଅନୁସରଣ କଲେ, ତାପରେ ଯୁଦ୍ଧ କରିକି ବି ନା ଆମକୁ ହରେଇଲେ। ତାପରେ କ'ଣ କଲେ? ଯୁଦ୍ଧ କରି ହରେଇଲା ପରେ ନିଜେ ବସିକିନା ରାଜ୍ୟ ଶାସନ କଲେ। ଆଇଥିଲେ ବାଣିଜ୍ୟ ବ୍ୟବସାୟ ପାଇଁ, ଅନୁମତି ନେଇଥିଲେ, କିନ୍ତୁ ଆମର ଏକତା ଅଭାବରୁ ସେମାନେ କ'ଣ କଲେ ନା ନିଜେ ବସିକିନା ଏଠି ଆମକୁ ଶାସନ କରିବାକୁ ଲାଗିଲେ। ସେଇଠୁ ହିଁ ଆମେ କ'ଣ କଲୁ? ପରାଧୀନ ହେଲୁ ଆଉ ଆମ ସ୍ୱାଧୀନତା ହରାଇଲୁ। ଆମ ଦେଶରେ ଲୋକ ସରଳ ବିଶ୍ୱାସୀ ଥିଲେ। ସେମାନେ ପ୍ରଥମେ ଭାବିଥିଲେ ଯେ ଇଂରେଜମାନେ ଆମ ଦେଶରେ ଅଳ୍ପ ଦିନ ପାଇଁ ବାଣିଜ୍ୟ ବ୍ୟବସାୟ କରିବେ ଆଉ ନିଜ ଦେଶକୁ ଫେରିଯିବେ। ଆମେ ଭାବିଥିଲୁ କ'ଣ? ଆମ ଦେଶରେ ଯେଉଁ ଲୋକମାନେ ଥିଲେ ସେତେବେଳେ, ସେମାନେ ଭାବିଥିଲେ ଯେ ଇଂରେଜମାନେ ଆସିବେ, ବାଣିଜ୍ୟ ବ୍ୟବସାୟ କରିବେ ଆଉ କିଛି ଦିନ ପରେ ପଳେଇବେ। କିନ୍ତୁ ମାତ୍ର ସେପରି ହେଲା ନାହିଁ। ସେମାନେ କୂଟ କପଟ ନୀତିର କୁପ୍ରଭାବ ଲୋକେ ଭୋଗିଲେ। ସେମାନେ ଲୋକମାନଙ୍କୁ ବେଠି ଖଟାଇଲେ। ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ବିନା କାରଣରେ ବିବାଦ ଲଗେଇଲେ। ଆମେ ତ ଭାରତରେ ରହୁଥିଲେ ଏକାଠି ହେଇକି, କାହା ମଧ୍ୟରେ ତ ବିବାଦ ନଥିଲା। କିନ୍ତୁ ଇଂରେଜମାନେ କ'ଣ କଲେ? ଧର୍ମ ମାନେ ବିଭିନ୍ନ ଧର୍ମମାନଙ୍କ ମଧ୍ୟରେ ବି ସେମାନେ କ'ଣ କଲେ ନା ଯୁଦ୍ଧ ଲଗାଇଲେ, ବିବାଦ ଲଗାଇଲେ। ଆମ ଦେଶର ଲୋକେ ତିଆରି କରୁଥିବା ଜିନିଷପତ୍ର ଉପରେ ଅଧିକ ଟିକସ ବସାଇଲେ। କୃଷକମାନଙ୍କ ଠାରୁ ବି ଅଧିକ କର ଆଦାୟ କଲେ। କୃଷକମାନେ ନିଜେ ଚାଷ କରିବେ, ନିଜେ ଚାଷ କରିବେ, ତାଙ୍କର ଯାହା ବି ଆମର ଫସଲ ବାହାରିଲା ତାକୁ ସବୁ ଇଂରେଜମାନଙ୍କୁ ଦେବେ। ଆଉ ସେଇ ଜିନିଷ ଉପରେ ବି କୃଷକମାନେ କ'ଣ ଚାଷ କରିବା ପାଇଁ ତାଙ୍କ ଜମି ପାଇଁ ବି ଅଧିକା ଲେଖା କର ଆଦାୟ ସେମାନଙ୍କ ଠାରୁ ହେଲା। ଅନ୍ୟାୟ ଭାବେ ରାଜା ମହାରାଜାମାନଙ୍କୁ ଗାଦିଚ୍ୟୁତ କରାଇଲେ। ଅନ୍ୟାୟ ତାଙ୍କ ମନ ମାନେ ଇଚ୍ଛା ଅନୁସାରେ ସେମାନେ ଗୋଟେ ଗୋଟେ ନୀତି କଲେ, ଯାହାଦ୍ୱାରା କି ରାମ ରାଜା ମହାରାଜାମାନଙ୍କୁ କ'ଣ ହେଲା ନା ସିଂହାସନରୁ ବିଚ୍ୟୁତ କରିକି ନିଜେ ସେମାନେ ଶାସନ କରିବାକୁ ଲାଗିଲେ। ସେମାନଙ୍କ ରାଜ୍ୟକୁ ମଧ୍ୟ ତାଙ୍କ ଶାସନରେ ରଖିଲେ। ଇଂରେଜମାନେ ଏହି ସବୁ କାର୍ଯ୍ୟକଳାପରୁ ଲୋକେ ସେମାନଙ୍କର ଉଦ୍ଦେଶ୍ୟ ଧୀରେ ଧୀରେ ବୁଝିପାରିଲେ। ପ୍ରଥମେ ଭାରତମାନେ କ'ଣ ଥିଲେ? ସରଳ ବିଶ୍ୱାସୀ ଥିଲେ। ସେମାନେ ଜାଣିପାରିଲେନି। ପ୍ରଥମେ ସେମାନେ ଭାବିଲେ ଯେ ଇଂରେଜମାନେ ଆସିବେ, କିଛି ସମୟ ବାଣିଜ୍ୟ ବ୍ୟବସାୟ କରିକି ପଳେଇବେ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେମାନେ ଦେଖିଲେ ସେମାନେ ରାଜ୍ୟମାନଙ୍କୁ, ରାଜାମାନଙ୍କୁ ଗାଦିଚ୍ୟୁତ କରୁଛନ୍ତି, ନିଜେ ସିଂହାସନରେ ବସୁଛନ୍ତି, ଶାସନ ପରିଚାଳନା କରୁଛନ୍ତି, ଲୋକମାନଙ୍କୁ ବେଠି ଖଟାଉଛନ୍ତି, କୃଷକମାନଙ୍କ ଠାରୁ କର ଆଦାୟ କରୁଛନ୍ତି, ତାପରେ ଲୋକ ସେମାନଙ୍କର ଉଦ୍ଦେଶ୍ୟ ବୁଝିପାରିଲେ। ସେମାନଙ୍କ ଅତ୍ୟାଚାରରୁ କିପରି ରକ୍ଷା ପାଇବେ ସେମାନେ ଚିନ୍ତା କଲେ। ଭାରତୀୟ ସୈନ୍ୟବାହିନୀରେ କାମ କରୁଥିବା ସିପାହୀମାନେ ମଧ୍ୟ ଇଂରେଜମାନଙ୍କ ଭେଦଭାବ ନୀତିକୁ ଗ୍ରହଣ କଲେ ନାହିଁ। ଯେଉଁ ସିପାହୀମାନେ ସବୁ କାର୍ଯ୍ୟ କରୁଥିଲେ, ସେମାନେ ବି ଇଂରେଜମାନଙ୍କର ଯେଉଁ ଭେଦଭାବ ନୀତିକୁ ଗ୍ରହଣ କଲେ ନାହିଁ। ସାଇଆଡ଼େ ଶୁଣୁ। 1857 ମସିହାରେ ବଙ୍ଗର ବାରାକପୁର ଆଉ ବରହମପୁର ଠାରେ ପ୍ରଥମେ ସିପାହୀ ବିଦ୍ରୋହର ସୂତ୍ରପାତ ହେଲା। କୋଶ୍ଚିନ୍ ପଡ଼ିବ, ସିପାହୀ ବିଦ୍ରୋହ କେଉଁ ମସିହା? 1857 ମସିହା। କେଉଁ ମସିହା? 1857 ମସିହା। ଯେଉଁ ସିପାହୀମାନେ ମଧ୍ୟ ଥିଲେ, ସେମାନେ ବି ଇଂରେଜମାନଙ୍କୁ କ'ଣ ଗ୍ରହଣ କରୁନଥିଲେ। ଏହି ବିଦ୍ରୋହ କ୍ରମଶଃ ଅନ୍ୟାନ୍ୟ ଅଞ୍ଚଳକୁ ବି ବ୍ୟାପିଗଲା। କିଏ କିଏ ସେଥିରେ ସାମିଲ ହେଇଛନ୍ତି ନା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ଓ ନାନା ସାହେବ ଏହି ବିରୋଧର ନେତୃତ୍ୱ ନେଲେ। ଓଡ଼ିଶାର ଚାଖି ଖୁଣ୍ଟିଆ ଚନ୍ଦନ ହାଜୁରୀ ଝାନ୍ସୀ ଯୁଦ୍ଧରେ ଲଢ଼ିଲେ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ। ତାପରେ ଆମେ ପଢ଼ିବା ଏଇଠି ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ସେ ତାଙ୍କର ଭାଇ ଓ ଅନୁଗତମାନଙ୍କ ସାହାଯ୍ୟରେ ସମ୍ବଲପୁର ଇଂରେଜମାନଙ୍କ ସହିତ ଘମାଘୋଟ ଲଢ଼େଇ କରିଥିଲେ। ଏହା ଫଳରେ ଇଂରେଜମାନଙ୍କ ପ୍ରଭୂତ କ୍ଷତି ହୋଇଥିଲା ଓ ମନୋବଳ ଭାଙ୍ଗି ଯାଇଥିଲା। 1857 ମସିହାର ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବି କୁହାଯାଏ। 1857 ମସିହାରେ ହେଇଥିଲା କ'ଣ? ସିପାହୀ ବିଦ୍ରୋହ ହେଇଥିଲା। ସିପାହୀ ବିଦ୍ରୋହକୁ ଆମର କୁହାଯାଉଥିଲା କ'ଣ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ବି କୁହାଯାଉଥିଲା। ତାହେଲେ ଏଠି ଦେଇଛି, 1857 ମସିହାରେ ଘଟିଥିବା ସିପାହୀ ବିଦ୍ରୋହକୁ ଐତିହାସିକମାନେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାନ୍ତି। ତାର ଯେକୌଣସି ତିନୋଟି କାରଣ ଆମେ ଲେଖିବା ଏଠି। ତାହେଲେ କ'ଣ ପାଇଁ କି 1857 ମସିହା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ? କ'ଣ ପାଇଁ କି? ତା ପୂର୍ବରୁ କେହି ସଂଗ୍ରାମ କରିନାହାନ୍ତି। ଏଠି ସିପାହୀମାନେ ପ୍ରଥମ ଥର ପାଇଁ କ'ଣ କରିଛନ୍ତି? ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରହ, ଏଇ ଯେଉଁ କ'ଣ ସଂଗ୍ରାମ କରୁଛନ୍ତି। ତାପରେ ଆମେ ଆକୁ ଆଉ କ'ଣ ପାଇଁ କି କହିବା ଯେ ପ୍ରଥମ ଥର ହେଉଛି ବୋଲି? ଲୋକମାନଙ୍କ ଅତ୍ୟାଚାର ଯେତେବେଳେ ଏଇଟା ଆମର କ'ଣ ହେଇଛି, ସହିପାରି ନାହାନ୍ତି, ସେଥିପାଇଁ ସେମାନେ କ'ଣ କରିଛନ୍ତି ନା, 1857 ମସିହାରେ ଆମର ସିପାହୀମାନେ ସିପାହୀ ବିଦ୍ରୋହ କରିଛନ୍ତି। ସିପାହୀ ବିଦ୍ରୋହ ପରେ ଇଂରେଜମାନେ ଅଧିକ ପ୍ରତିଶୋଧ ପରାୟଣ ହୋଇ ଲୋକମାନଙ୍କ ଉପରେ ଅତ୍ୟାଚାର କଲେ। ଏଣୁ 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ପଞ୍ଜାବର ଅମୃତସର ସହରର ଜାଲିଆନା ଆଲାବାଗଠାରେ ପ୍ରାୟ 20,000 ଲୋକଙ୍କର ଏକ ଶାନ୍ତିପୂର୍ଣ୍ଣ ସଭା ହେଉଥିଲା। କେତେ ଲୋକ ଥିଲେ? 20,000 ଲୋକ ଥିଲେ। କେବେ ସେଇଟା? 1919 ଏପ୍ରିଲ ମାସ 13 ତାରିଖ। ସେଥିରେ ଛୋଟ ପିଲା, ବୃଦ୍ଧ ଆଉ ସ୍ତ୍ରୀ ଲୋକ ମଧ୍ୟ ଥିଲେ। ଛୋଟ ପିଲା ବି ଥିଲେ, ବୃଦ୍ଧ ବି ଥିଲେ ଆଉ ସ୍ତ୍ରୀ ଲୋକମାନେ ବି ଥିଲେ। ହଠାତ୍ ସେହି ସଭାରେ ଇଂରେଜ ଅଫିସର ଜେନେରାଲ ଡାୟର ପହଞ୍ଚି ଇଂରେଜ ସିପାହୀମାନଙ୍କୁ ଲୋକମାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇବାକୁ ଆଦେଶ ଦେଲେ। କିଏ ଥିଲେ ସେଠି? Officer general Dyer. କ'ଣ କଲେ? ଲୋକମାନେ ସେଠି ଅଛନ୍ତି। କେଉଁଠି? ପଞ୍ଜାବର ଅମୃତସରର କେଉଁଠି? ଜାଲିଆନା ୱାଲା ବାଗ ଠାରେ। କେବେ ନା 1919 ଏପ୍ରିଲ 13। କେତେ ଲୋକ ଅଛନ୍ତି? 20,000 ଲୋକ ଅଛନ୍ତି। ସେତିବେଳେ ଇଂରେଜ ଅଫିସର ଜେନେରାଲ ଡାୟର ଯିଏ ରହୁଛନ୍ତି, ସେ କ'ଣ କଲେ? ଇଂରେଜମାନଙ୍କୁ ପଠାଇଲେ, ଅତର୍କିତ ଗୁଳି ଚଳାଇବାକୁ ଆଦେଶ ଦେଇଛନ୍ତି ସେମାନଙ୍କୁ। ଚାହୁଁ ଚାହୁଁ ଗୁଳିମାଡ଼ରେ ଅଧିକାଂଶ ଲୋକ ସଭାସ୍ଥଳରେ ହିଁ ଟଳି ପଡ଼ିଛନ୍ତି। ଆହତ ଲୋକମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଦିଆଗଲାନି। ଯେଉଁମାନେ ବି ଆହତ ହେଲେ, ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଗଲା ନାହିଁ। ସମଗ୍ର ପଞ୍ଜାବକୁ ବାହାର ଦୁନିଆ ଠାରୁ ଅଲଗା ରଖାଗଲା। ମାନେ ପଞ୍ଜାବରୁ କେହି ବାହାରକୁ ଯାଇପାରିବେ ନାହିଁ। ପଞ୍ଜାବରୁ ମାନେ ପଞ୍ଜାବକୁ କେହି ଆସି, ମାନେ ବାହାର ଦୁନିଆ ଠାରୁ ସେକୁ ପଞ୍ଜାବକୁ ଅଲଗା ରଖାଗଲା। ତାପରେ ଏଠି ଦେଖେ, ଜାଲିଆନାୱାଲାବାଗ, କେତେ ଲୋକ ଏଠି କ'ଣ ହେଇଛନ୍ତି? ମରିକି ପଡ଼ିଛନ୍ତି। ଗୁଳି କାଣ ହେଇଛି, ସେମାନେ ସବୁ ପଡ଼ିଛନ୍ତି। ଏପଟେ ଜାଲିଆନାୱାଲାବାଗ ସ୍ମୃତି ସ୍ତମ୍ଭର ଚିତ୍ର। ଏଠି ଗୋଟେ ସ୍ମୃତି ସ୍ତମ୍ଭର ଚିତ୍ର ଏଠି ହେଇଛି। ତାପରେ ଗାନ୍ଧିଜୀଙ୍କୁ ମଧ୍ୟ ସେ ସ୍ଥାନକୁ ଯିବାକୁ ସୁଯୋଗ ଦିଆଗଲା ନାହିଁ। କ୍ରମେ ଏହି ଖବର ଧୀରେ ଧୀରେ ଭାରତରେ ବ୍ୟାପିଗଲା। ଭାରତବାସୀଙ୍କ ମନରେ ଇଂରେଜ ସରକାରଙ୍କ ପ୍ରତି ଘୃଣା ଭାବ ଭରିଗଲା। ସେହି ସମୟରେ ପଞ୍ଜାବର ଜଣେ ସ୍ୱାଧୀନଚେତକ ଯୁବକ ଥିଲେ। ତାଙ୍କ ନାମ ଥିଲା ଉଧାମ ସିଂ। କିଏ? ଉଧାମ ସିଂ। ସେ କଳେ ବଳେ କୌଶଳେ ଜେନେରାଲ ଡାୟରକୁ ଶାସ୍ତି ଦେବା ପାଇଁ ଶପଥ ନେଲେ। ଶେଷରେ ଇଂଲଣ୍ଡରେ ଗୁଳି କରି ଜେନେରାଲ ଡାୟରକୁ ସିଏ ହତ୍ୟା କରିଥିଲେ। କେଉଁଠି? କିଏ? ଉଧାନ ସିଂ। ସିଏ କେଉଁଠି ତାଙ୍କୁ ଗୁଳି କଲେ? ଇଂଲଣ୍ଡରେ ଗୁଳି କରିକି ଜେନେରାଲ ଡାୟରକୁ ହତ୍ୟା କଲେ। ଠିକ୍ କଲେ ନା ଭୁଲ କଲେ? ଠିକ୍ କଲେ। ଠିକ୍ କଲେ। ଇଂରେଜ ସରକାର ଦମନମୂଳକ ନୀତି ଓ ଆଇନ ବିରୁଦ୍ଧରେ ଭାରତୀୟମାନେ ଆନ୍ଦୋଳନ କଲେ। ସେଇଠୁ ଆମର କ'ଣ ହେଲା? ତାପରେ ପୁଣି ଆଗରୁ କେବଳ ସିପାହୀ ବିଦ୍ରୋହ ହେଇଥିଲା, କିନ୍ତୁ ଏବେ କ'ଣ ହେଲା? ପୁରା ଆନ୍ଦୋଳନ ସମସ୍ତେ କରିବାକୁ ଚେଷ୍ଟା କଲେ। କ'ଣ ପାଇଁ କି ଏତେ ଲୋକଙ୍କୁ, 20,000 ଲୋକ ଥିଲେ ନା ତା ଭିତରେ। ତାପରେ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନର ନେତୃତ୍ୱ ନେଲେ। ଏହି ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା। ଏହା ଅସହଯୋଗ ଆନ୍ଦୋଳନ ନାମରେ ପରିଚିତ। ମନେ ରହିଲା? ସିପାହୀ ବିଦ୍ରୋହ କେବେ ହେଇଥିଲା? 1957। ଅସହଯୋଗ ଆନ୍ଦୋଳନ କେବେ ହେଲା? 1920। 20। ମନେ ରହିଲା ତ? ଆଉ ଏଇଟା ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇଟା କେବେ ହେଲା? 19 19। 19। ଏଇଟା ହେଉଛି, ମୁଁ କହିଦେଲି 1957, ଏଇଟା ହେଉଛି କ'ଣ? ସିପାହୀ ବିଦ୍ରୋହ ହେଉଛି 1857। 1857। ଏଇଟା ହେଉଛି ଜାଲିଆନାବାଲା ହତ୍ୟାକାଣ୍ଡ ହେଉଛି 1919। ତାପରେ ଆମର ଅସହଯୋଗ ଆନ୍ଦୋଳନ ହେଉଛି 1920। ତାପରେ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବେ ବ୍ରିଟିଶ ସରକାର ସହିତ ଅସହଯୋଗ କରିବାକୁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। କ'ଣ କରିବ ନା ଅହିଂସା, ହିଂସା କରିବ ନାହିଁ, ତାପରେ ଶାନ୍ତିପୂର୍ଣ୍ଣ ଭାବରେ। ହିଂସା ପଥ ଅନୁସରଣ କଲେ ସ୍ୱାଧୀନତା ଆନ୍ଦୋଳନ ବାଧାପ୍ରାପ୍ତ ହେବ ବୋଲି ଗାନ୍ଧିଜୀଙ୍କର ଆଶଙ୍କା ଥିଲା। ସିଏ ମନା କରିଥିଲେ କ'ଣ ପାଇଁ? ହିଂସା କରିବାକୁ। ତାଙ୍କର ମୂଳ ମନ୍ତ୍ର ଥିଲା କ'ଣ? ଅହିଂସା। ଇଂରେଜ ସରକାର ବିରୁଦ୍ଧରେ ଗାନ୍ଧିଜୀଙ୍କ ଆହ୍ୱାନ ଦେଶ ସାରା ପ୍ରଭାବ ପକାଇଲା। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ପଢ଼ିବାକୁ ଗଲେ ନାହିଁ। ସେମାନେ ନିଜ ସାଧ୍ୟ ମତେ ଅସହଯୋଗ ଆନ୍ଦୋଳନକୁ ସମର୍ଥନ ଜଣାଇଲେ। ସରକାରୀ କର୍ମଚାରୀମାନେ ଚାକିରି ଛାଡ଼ିଦେଲେ। ଓକିଲମାନେ ଆଇନ ବ୍ୟବସାୟ ଛାଡ଼ି ଏହି ଆନ୍ଦୋଳନରେ ଯୋଗ ଦେଲେ। କେତେକ ସ୍ୱାଧୀନଚେତା ବ୍ୟକ୍ତି ସେମାନଙ୍କ ଉଚ୍ଚ ପଦ ପଦବୀ ଓ ପଦକ ଆଦି ତ୍ୟାଗ କଲେ। ଲୋକମାନେ ବିଲାତି ଲୁଗା ପିନ୍ଧିଲେ ନାହିଁ। ଚାରିଆଡ଼େ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କଲେ। ପରିଶେଷରେ ଏହି ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହେଲା। ସମସ୍ତେ ମିଶିକି ଏଠି କ'ଣ କରିଛନ୍ତି ନା ସମସ୍ତେ କିଛି କିଛି ଛାଡ଼ିଦେଲେ। କିଏ ଚାକିରି ଛାଡ଼ିଦେଲେ, ପିଲାମାନେ ସ୍କୁଲ କଲେଜ ପଢ଼ିବାକୁ ଗଲେନି, ଓକିଲମାନେ ଓକିଲାତି କରିବାକୁ ଗଲେନି। ତାପରେ ହେଉଛି କ'ଣ? ଉଞ୍ଚ ପଦବୀ, ଉଞ୍ଚ ପଦ ପଦକ ଏସବୁ ସେମାନେ ସବୁ କ'ଣ କରିଛନ୍ତି? ତ୍ୟାଗ କରିଛନ୍ତି। ନା ଯେତେକ ସବୁ ବିଲାତି ଜିନିଷ, ବିଲାତି ଲୁଗା ପିନ୍ଧିବା ବି ସେମାନେ କ'ଣ କରିଛନ୍ତି? ତ୍ୟାଗ କରିଛନ୍ତି। ତାପରେ ଯାଇକି ଏହି ଆନ୍ଦୋଳନ, ଏ ଯେଉଁ ଅସହଯୋଗ ଆନ୍ଦୋଳନ କେଉଁଥିରେ ନା ଗଣ ଆନ୍ଦୋଳନରେ ପରିଣତ ହେଲା। ଆମ ରାଜ୍ୟ ଓଡ଼ିଶାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କ'ଣ କରିଛନ୍ତି? ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାହେଲେ ସେଇ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ, ଏଠି ନେତୃତ୍ୱ କିଏ ନେଇଥିଲେ ନା ଗୋପବନ୍ଧୁ ଦାସ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଚୌରା ଚୌରିଠାରେ ଗାନ୍ଧିଜୀଙ୍କ ନେତୃତ୍ୱ ଅସହଯୋଗ ଆନ୍ଦୋଳନ ଅହିଂସା ନୀତିରେ ଚାଲିଥିବା ବେଳେ ଆନ୍ଦୋଳନକାରୀମାନେ ସେଠାରେ ଥିବା ଗୋଟିଏ ଥାନା ପୋଡ଼ିଦେଲେ। ଯେତେବେଳେ କି ଗାନ୍ଧିଜୀ କ'ଣ କହିଥିଲେ? ଟୋଟାଲ ହିଂସା ନ କରିବାକୁ, ଅହିଂସା। କିନ୍ତୁ ସେଠି ସେମାନେ କ'ଣ କଲେ ନା ଗୋଟିଏ ଥାନା ପୋଡ଼ିଦେଲେ। ଏହା ଫଳରେ ଥାନାରେ ଥିବା ସିପାହୀ ଜୀବନ୍ତ ପୋଡ଼ି ହୋଇ ମଲେ। ଆଉ କେତେକ ପୁଲିସ କର୍ମଚାରୀମାନଙ୍କୁ ମଧ୍ୟ ଅତ୍ୟାଚାରିତ ହୋଇଥିବା ଲୋକେ ନିର୍ଦ୍ଦୟ ଭାବରେ ହତ୍ୟା କଲେ। ଏପରି ପରିସ୍ଥିତି ଗାନ୍ଧିଜୀଙ୍କ ମନରେ ଦୁଃଖ ଦେଲା। ସେ ଦେଖିଲେ ହିଂସା ମାର୍ଗରେ ଅସହଯୋଗ ଚାଲିଲେ ବିଭ୍ରାଟ ଦେଖାଯିବ, ସହଜରେ ସ୍ୱାଧୀନତା ସଂଗ୍ରାମ ଆଗେଇବ ନାହିଁ। କାହିଁକିନା ଏମାନେ ସମସ୍ତେ ସେଠି କ'ଣ କଲେ? ହିଂସା, ଥାନା ପୋଡ଼ିଦେଲେ। ଲୋକମାନେ ସେଠି ଯେଉଁ ସିପାହୀମାନେ ଥିଲେ, ମାନେ ଇଂରେଜମାନଙ୍କର, ସେମାନେ କ'ଣ ହେଲେ? ମରିଗଲେ। ଏମାନେ ଅତ୍ୟାଚାରୀ, ମାନେ ଅତ୍ୟାଚାରଙ୍କ ଉପରେ ହେଇଥିଲା, ଏମାନଙ୍କ ରାଗ ଥିଲା କି ନାହିଁ? ପୁଲିସ କର୍ମଚାରୀମାନଙ୍କୁ ମଧ୍ୟ ସେମାନେ କ'ଣ କଲେ? ନିର୍ଦ୍ଦୟ ଭାବରେ ହତ୍ୟା କଲେ। କିନ୍ତୁ ମହାତ୍ମା ଗାନ୍ଧୀ ତ କହିଥିଲେ ନା ହିଂସା କରିବା ନାହିଁ, ଅହିଂସାରେ। ସେ ସେଥିପାଇଁ ଦେଖିଲେ ଯେ ହିଂସା ମାର୍ଗରେ ଅସହଯୋଗ ଚାଲିଲେ ବିଭ୍ରାଟ ଦେଖାଦେବ, ସହଜରେ ସ୍ୱାଧୀନତା ସଂଗ୍ରାମ ଆଗେଇବ ନାହିଁ। ତେଣୁ ସେ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଲେ। ଏହି ଅବସରରେ ସରକାର ଗାନ୍ଧିଜୀଙ୍କୁ ଗିରଫ କଲେ, କିନ୍ତୁ 2 ବର୍ଷ ପରେ ତାଙ୍କୁ ମୁକ୍ତ କରାଗଲା। ଗାନ୍ଧିଜୀ 2 ବର୍ଷ ପାଇଁକି ଗିରଫ ହେଲେ। ତାଙ୍କ ନେତୃତ୍ୱରେ ଦେଶର ବହୁ ଗଠନମୂଳକ କାର୍ଯ୍ୟମାନ କରାଗଲା। ଲୋକେ ଅରଟରେ ସୂତା କାଟି ଲୁଗା ବୁଣିଲେ, ଖଦଡ଼ ଲୁଗା ପିନ୍ଧିଲେ ଓ ବିଦେଶୀ ବସ୍ତ୍ର ବର୍ଜନ କଲେ। ଆମ ଦେଶରେ ଲୋକେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ ବୋଲି ଇଂରେଜ ସରକାର ଆଇନ କଲେ। ଆମ ଦେଶ ସମୁଦ୍ର ଆମର, ଆମେ ଲୁଣ ମାରିବା। ସିଏ କିନ୍ତୁ କ'ଣ କରିଛନ୍ତି ନା, ଲୋକେ ଲୁଣ ମାରିପାରିବେ ନାହିଁ ବୋଲି ସେମାନେ ଆଇନ କଲେ। କେଉଁମାନେ? ଇଂରେଜମାନେ। ଏହି ଆଇନ ଗାନ୍ଧିଜୀ ଓ ଆମ ଦେଶର ଲୋକମାନଙ୍କର ସ୍ୱାଭିମାନ ଉପରେ ବିଶେଷ ଆଞ୍ଚ ଆଣିଲା। ଏହି ସମସ୍ତ ଆଇନକୁ ସମସ୍ତେ ବିରୋଧ କରିଛନ୍ତି। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ସାଥିରେ ନେଇ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରୁ ଲୁଣ ମାରିବାକୁ ଗଲେ। କେଉଁଠୁ? ଦାଣ୍ଡିରୁ ଗଲେ ଲୁଣ ମାରିବାକୁ। ଏହା ଇତିହାସ ପୃଷ୍ଠାରେ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ନାମରେ ପରିଚିତ। ଆକୁ ହିଁ କହନ୍ତି କ'ଣ? ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରା। ସେ ଲୁଣ ମାରିବାକୁ ଯାଇଥିଲେ। କେଉଁଠୁ? ଦାଣ୍ଡିରୁ। ସେଇ ବର୍ଷ ଏପ୍ରିଲ ମାସ 6 ତାରିଖରେ ଭାରତର ବିଭିନ୍ନ ଅଞ୍ଚଳରେ ଲବଣ ଆଇନ ଭାଙ୍ଗି ଲୁଣ ମରାଗଲା। ଯେଉଁ ଲବଣ ଆଇନ କିଏ କରିଥିଲେ? ଇଂରେଜମାନେ କରିଛନ୍ତି ଯେ ଆମ ଦେଶର ଲୋକ କେହି ସେଠି ଲୁଣ ମାରିପାରିବେ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କରିଛନ୍ତି? ଏଇ ଯେଉଁ ଦାଣ୍ଡି ଯାତ୍ରା କରିଛନ୍ତି, ଦାଣ୍ଡିରୁ ଲୁଣ ମାରିବାକୁ ଯାଇଛନ୍ତି। ତାପରେ ସେ ଏମିତି ଏପ୍ରିଲ ମାସ 6 ତାରିଖରେ କ'ଣ ହେଇଛି? ଭାରତର ବିଭିନ୍ନ ଅଞ୍ଚଳରେ ଲୋକ କ'ଣ କରିଛନ୍ତି? ଲବଣ ଆଇନ ଭାଙ୍ଗିକି ସମସ୍ତେ ଯାଇକି ଲୁଣ ମାରିଛନ୍ତି। ତାପରେ ଆମ ରାଜ୍ୟର ସତ୍ୟାଗ୍ରହୀମାନେ ମଧ୍ୟ ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୋମା, ଇରମ ଆଦି ସ୍ଥାନରେ ସମବେତ ହୋଇ ଲୁଣ ମାରିଲେ। ଏହାର ନେତୃତ୍ୱ ନେଇଥିଲେ ସବୁ କିଏ କିଏ ନେତୃତ୍ୱ ନେଇଥିଲେ ନା, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ ଆଉ ଅନ୍ୟାନ୍ୟ ବହୁ ନେତୃସ୍ଥାନୀୟ ବ୍ୟକ୍ତି। ତାପରେ ଆମର ଆସିଲା, ଭାରତରେ ସ୍ୱାଧୀନତା ସଂଗ୍ରାମରେ ବହୁ ଯୁବକ ଓ ନେତୃସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ କିଏ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ମୌଲାନା ଅବୁଲ କଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଦିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ଉପରେ ସୁଭାଷ ବୋଷଙ୍କର କିନ୍ତୁ ଭରସା ନଥିଲା। ତେଣୁ ସେ ଭାରତ ଛାଡ଼ି ଜାପାନ ପଳାଇଗଲେ। ଯେଉଁ ସମସ୍ତଙ୍କର ତ ଚିନ୍ତାଧାରା ଏକ ଭଳିଆ ନୁହଁ ନା। ତ ଗାନ୍ଧିଜୀ ଯେଉଁ କହିଥିଲେ ଯେ ହିଂସା କରିବାନି, ଆମେ ଅହିଂସା ମାର୍ଗରେ ଯିବା, ସେଇଟା ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କ ଉପରେ ଭରସା ନଥିଲା। ତେଣୁ ସିଏ ଭାରତ ଛାଡ଼ିକି ଜାପାନ ପଳେଇଲେ। ସେଠାରେ ଯୁଦ୍ଧବନ୍ଦୀ ଥିବା ଭାରତୀୟ ସୈନିକଙ୍କୁ ଏକାଠି କଲେ, ଯେଉଁମାନେ କି ବନ୍ଦୀ ହେଇଥିଲେ ସେଠି। ସେମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ନାମକ ଏକ ସେନାବାହିନୀ ଗଢ଼ିଲେ। ସେମାନଙ୍କୁ "ଦିଲ୍ଲୀ ଚଲୋ" ସ୍ଲୋଗାନ ଦେଇ ଉଦ୍ବୁଦ୍ଧ କଲେ। କ'ଣ ତାଙ୍କ ସ୍ଲୋଗାନ ଦେଲେ? "ଦିଲ୍ଲୀ ଚଲୋ" ସ୍ଲୋଗାନ ଦେଇ ଉଦ୍ବୁଦ୍ଧ କଲେ। ସେମାନେ କେଉଁଠି ଥିଲେ କି? ଜାପାନରେ ନା। ତାପରେ ସୈନ୍ୟମାନେ ତାଙ୍କ ଡାକରାରେ ଭାରତର ରାଜଧାନୀ ଦିଲ୍ଲୀ ଅଧିକାର କରିବା ନିମନ୍ତେ ଆଗେଇ ଆସିଲେ। ଚାହୁଁ ଚାହୁଁ ଜନ୍ମମାଟିର କେତେ ଅଂଶ ମଧ୍ୟ ଅଧିକାର କରିନେଲେ। ସେ ସବୁବେଳେ କହୁଥିଲେ କ'ଣ? "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଦେବି। ଆଜି ସ୍ୱାଧୀନ ଭାରତ ଇତିହାସରେ ନିଜର ତ୍ୟାଗପୂତ ଜୀବନ, କର୍ମନିଷ୍ଠା ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ରୂପେ ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ସ୍ମରଣୀୟ ହୋଇ ରହିଛନ୍ତି। କାହିଁକି ନା ସେ ଜାପାନରୁ ଲୋକମାନଙ୍କୁ କ'ଣ କଲେ? ସୈନିକମାନଙ୍କୁ ସବୁ ନେଇକି ଆସିଲେ। ଏଠି କେତେ ରାଜଧାନୀ ସବୁ ଦିଲ୍ଲୀ ଅଧିକାର କଲେ। ତାପରେ ତାଙ୍କର ହେଉଛି ସ୍ଲୋଗାନ କ'ଣ ଥିଲା? "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଦେବି। ସେଥିପାଇଁ ତାପରେ ଆମର ଆରମ୍ଭ ହେଲା କ'ଣ? ଭାରତ ଛାଡ଼ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଓ କଂଗ୍ରେସର ଟାଣୁଆ ନେତାମାନେ ଲକ୍ଷ୍ୟ କଲେ ଯେ କେବଳ ବିଭିନ୍ନ ପ୍ରକାର ଆଇନ ଅମାନ୍ୟ ଆନ୍ଦୋଳନ କଲେ ସହଜରେ ଭାରତର ସ୍ୱାଧୀନତା ହାସଲ ହେବ ନାହିଁ। ସେଥିପାଇଁ ଭାରତ ଛାଡ଼ି ଚାଲିଯିବା ପାଇଁ ଇଂରେଜ ସରକାରଙ୍କୁ ଆହ୍ୱାନ ଦେବା ପାଇଁ କେହି କେହି ସ୍ୱାଧୀନତା ସଂଗ୍ରାମୀ ପ୍ରସ୍ତାବ ଦେଲେ। 1942 ମସିହା ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟିର ଏକ ବୈଠକ ହେଲା। ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲି ଯାଆନ୍ତୁ, ଏହି କମିଟିରେ ଏପରି ଏକ ପ୍ରସ୍ତାବ ଆସିଲା। କ'ଣ? ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲି ଯାଆନ୍ତୁ। କେବେ? 1942 ମସିହା ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟିରେ ଏକ ଏହି ବୈଠକ ହେଇଥିଲା। ତାପରେ ଆମେ ପଢ଼ିବା, ଅଧିକାଂଶ ସଭ୍ୟଙ୍କ ଦ୍ୱାରା ଏହି ପ୍ରସ୍ତାବ ଅନୁମୋଦିତ ହେଲା। ଇଂରେଜ ସରକାର ଏହି ପ୍ରସ୍ତାବରେ ଅରାଜି ହେଲେ। ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ପ୍ରସ୍ତାବଟି ଗୃହୀତ ହେବାର ପରଦିନ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରାଗଲା। ଯେଉଁଦିନ ପ୍ରସ୍ତାବ ହେଇଥିଲା, ପ୍ରସ୍ତାବ ଗୃହୀତ ହେଲା ପରଦିନ କ'ଣ ହେଲା? ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରାଗଲା। ତାଙ୍କ ସହିତ ମୌଲାନା ଅବୁଲ କଲାମ ଆଜାଦ, ଆଚାର୍ଯ୍ୟ କୃପାଳିନୀ, ଆସାଫ ଅଲ୍ଲୀ ପ୍ରଭୃତି ତୁଙ୍ଗ ନେତାମାନଙ୍କୁ ଗିରଫ କରାଗଲା। ଚାହୁଁ ଚାହୁଁ ବିଦ୍ୟୁତ୍ ବେଗରେ ଏହି ଖବର ଭାରତର ଚାରିଆଡ଼େ ପ୍ରଚାରିତ ହୋଇଗଲା। ଇଂରେଜ ଶାସକ ଭାରତ ଛାଡ଼। କ'ଣ କ'ଣ କୁହାଗଲା? ଇଂରେଜ ଶାସକ ଭାରତ ଛାଡ଼ ଧ୍ୱନିରେ ଭାରତର ଆକାଶ ପ୍ରକମ୍ପିତ ହେଲା। ସ୍ୱାଧୀନତା ସଂଗ୍ରାମୀମାନେ ସରକାରୀ କାର୍ଯ୍ୟାଳୟ, ଡାକଘର, ରେଳ ଷ୍ଟେସନ ଆଦି ପୋଡ଼ି ପକାଇଲେ। ଇଂରେଜ ସରକାର ତାଙ୍କ ଚିରାଚରିତ ଦମନଲୀଳା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ବହୁ ସ୍ୱାଧୀନତା ସଂଗ୍ରାମୀ ଲାଠିମାଡ଼ ଖାଇଲେ, ଗିରଫ ହେଲେ, ତଥାପି ସଂଗ୍ରାମ ପଥରୁ ଓହରିଲେ ନାହିଁ। ସରକାରଙ୍କ ଏହିସବୁ ଦମନମୂଳକ କଥା ସମ୍ପର୍କରେ ଗାନ୍ଧିଜୀ ଖବର ପାଇଲେ। 1943 ମସିହା ଫେବୃଆରୀ ମାସ 10 ତାରିଖ ଦିନ ସେ ଜେଲରେ ଅନଶନ କଲେ। ପରିସ୍ଥିତି ଅଧିକ ଖରାପ ଆଡ଼କୁ ଯାଉଥିବା ଜାଣି ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଜେଲରୁ ଖଲାସ କଲେ। ଇଂରେଜ ସରକାର ବାଧ୍ୟ ହୋଇକି କ'ଣ କଲେ? ମହାତ୍ମା ଗାନ୍ଧୀଙ୍କୁ ଜେଲରୁ ଖଲାସ କଲେ। ଇତିମଧ୍ୟରେ 1945 ମସିହା ଶ୍ରମିକ ଦଳର ନେତା ଆଟଲି ବିଲାତର ପ୍ରଧାନମନ୍ତ୍ରୀ। ସେ ଭାରତୀୟମାନଙ୍କୁ ଭଲ ପାଉଥିଲେ। ସେମାନଙ୍କ ଦାବି ପ୍ରତି ତାଙ୍କର ସମ୍ମାନ ଥିଲା। 1947 ମସିହା ବିଲାତର ପାର୍ଲାମେଣ୍ଟରେ ଭାରତର ସ୍ୱାଧୀନତା ଆଇନ ଅନୁମୋଦିତ ହେଲା। ଏହି ଆଇନ ବଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ପୃଥିବୀବାସୀଙ୍କ ଆଗରେ ପରିଚିତ ହେଲୁ। ଏସବୁ ଆମ ଭାରତର ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ ଓ ସ୍ୱାଧୀନତା ପ୍ରେମୀ ଜନସାଧାରଣଙ୍କ ଯୋଗୁଁ ସମ୍ଭବପର ହୋଇଥିଲା। ବହୁ କଷ୍ଟରେ ବହୁ ଜନଜୀବନ ନଷ୍ଟ ହେଲା ପରେ ଆମ ଦେଶର ଶାସନଭାର ଆମେ ଫେରି ପାଇଲୁ। ଆମେ ସ୍ୱାଧୀନ ଭାବରେ ନିଜେ ନିଜକୁ ଶାସନ କରିପାରିଛୁ। ସ୍ୱାଧୀନତା ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ। କୌଣସି ସମୟରେ ବା କୌଣସି ପରିସ୍ଥିତିରେ ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ହାତଛଡ଼ା କରିବା ଉଚିତ ନୁହେଁ। ଏଣୁ ଏହାର ସୁରକ୍ଷା ଆମ ସମସ୍ତଙ୍କର ଏକ ମୌଳିକ ଦାୟିତ୍ୱ ଆଉ ହେଉଛି କର୍ତ୍ତବ୍ୟ। ତାପରେ ହେଉଛି ଆମେ କ'ଣ ଶିଖିଲେ? ଫାଷ୍ଟ ଆମେ ଜାଣିଲେ ଯେ 1600 ମସିହାରେ ଇଂରେଜମାନେ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। କିଏ ଅନୁମତି ଦେଇଥିଲେ ତାଙ୍କୁ? ମୋଗଲ ସମ୍ରାଟ ଜାହାଙ୍ଗୀର। ତାପରେ ଆମେ ଜାଣିଲେ ଆମ ଦେଶର କେତେକ ଲୋକଙ୍କ ମଧ୍ୟରେ କ'ଣ ଏକତାର ଅଭାବ ଥିଲା। ତାକୁ ସୁଯୋଗ ନେଇକି ସେମାନେ ସବୁ ରାଜ୍ୟ ଅଧିକାର କଲେ। କେଉଁମାନେ? ଇଂରେଜମାନେ। କ୍ରମଶଃ ସେମାନେ ଆମ ଦେଶର ଧନରତ୍ନ ନିଜ ଦେଶକୁ ନେଲେ। ଆମ ଦେଶରେ ଲୋକଙ୍କ ଉପରେ ଅତି ନିର୍ଦ୍ଦୟ ଭାବରେ ଅତ୍ୟାଚାର କଲେ। ତାପରେ ଆଉ କ'ଣ ପଢ଼ିଲେ ନା 1857 ମସିହାରେ ପଢ଼ିଲେ କ'ଣ ସିପାହୀ ବିଦ୍ରୋହ। 1919 ମସିହାରେ ପଢ଼ିଲେ କ'ଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କେଉଁଠି ହେଇଥିଲା? ପଞ୍ଜାବରେ ହେଇଥିଲା। ଉଣେଇଶହ ସେଇଟା ସରିଲା। ତାପରେ 1920 ମସିହାରେ ପଢ଼ିଲେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ। 1930ରେ ଆମେ ପଢ଼ିଲେ କ'ଣ ଲବଣ ସତ୍ୟାଗ୍ରହ, ଯେଉଁ ଦାଣ୍ଡି ଯାତ୍ରା ପଢ଼ିଲେ। ତାପରେ 1942ରେ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଏସବୁ ପଢ଼ିଲେ। ତାପରେ ଆମ ଦେଶ କେବେ ସ୍ୱାଧୀନ ହେଲା ନା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। କେତେ କୋଶ୍ଚିନ୍ ଦେଇଛି, ଆନ୍ସର କହ। କେତେକ ଇଂରେଜ ବଣିକ ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? 1600 ନା 1605 ନା 1610? 1600। ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? 1857 ମସିହା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡ୍ୟାସ୍ ମସିହାରେ ହେଇଥିଲା? 1919 ମସିହାରେ। ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ହେଇଥିଲା? 1920। ଭାରତ ଛାଡ଼ ଆନ୍ଦୋଳନ ଡ୍ୟାସ୍ ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା? 1914। 1942। 42। କେଉଁଟା? ଭାରତ ଛାଡ଼ ଆନ୍ଦୋଳନ 1942।